ଇଆଡ଼ୁ ସିଆଡ଼ୁ ଜମା କହିବେନି, ସିଧା ପଏଣ୍ଟକୁ ଆସିବି। ଆଜି ଯେହେତୁ ସକାଳୁ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଗୋଟେ ହିଁ ଆଳୁକୁ କାଟିକି ଭାଜି ଦେଇଥିଲି। ସ୍ୱାମୀ ମନା କଲେ ପଖାଳ ଖାଇବେନି, ସେ ମୁଢ଼ି ଖାଇବେ। ସେଇଥିପାଇଁ ଜଲ୍ଦି ଜଲ୍ଦି ଆଳୁକୁ ଭାଜିଦେଲି। ଏକା ଖାଇବି ବୋଲି କ'ଣ ଆଳୁ ଭଜା ହିଁ ଖାଇବି? ସେଇଥିପାଇଁ ବିଲାତି ଆଉ ଶୁଖୁଆକୁ ଟିକେ ପୋଡ଼ି ଦେଇଥିଲି। ଭଲସେ ରସୁଣ ତେଲ, ଲଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଭଲସେ ଗୋଳେଇ ଗାଳେଇ ଦେଇକି ଖାଇ ଦେଇଥିଲି। ସେ ଯେ ଟେଷ୍ଟ ଥିଲା, ମୁଁ ଆପଣଙ୍କୁ କହିଲେ ବୁଝିପାରିବେନି। କାହିଁକି ନା ମୁଁ ଖାଉଛି ନା, ଆପଣ କେମିତି ବୁଝିବେ ଯେ? ସ୍ୱାମୀ ପଖାଳ ନ ଖାଇକି ତାଙ୍କର ମୁଢ଼ି ମିକ୍ସଚର ଖାଇ ଦେଇଥିଲେ। ଏଇଠି ମୋ ପଖାଳ ଖିଆକୁ ଦେଖିକି ଏ ଭାଇ କ'ଣ କହୁଛନ୍ତି ଟିକେ ଇଏ ଯେ ଶୁଣନ୍ତୁ। ଭିଡିଓ କରୁଛନ୍ତି ନା, ଛୁଆକୁ ଠିକ ସେ ହେଲା ଯତ୍ନ ମାନେ ନବାର କି ଇଏ କରିବା। ଛୁଆକୁ ଟିକେ ଥଣ୍ଡା ହେଇଛି, ଖାଲି ବେଲା ବେଲା ପଖାଳ ଖାଲି। ୟାଙ୍କ କଥାକୁ ମୁଁ କାନରେ ନ ଦେଇ ମୁଁ ମୋର ପଖାଳ ଖାଇ ଦେଇକି ଚାଲିଲି ନଖ ପାଲିସ୍ ଲଗେଇବା ପାଇଁ। ବହୁତ ଦିନ ହେଲାଣି ନଖ ପାଲିସ୍ ଲଗେଇ ନଥିଲି। ନଖ ଗୁଡ଼ାକ ବହୁତ କଦର୍ଯ୍ୟ ଦେଖାଯାଉଥିଲା। ସେଇଥିପାଇଁ ଯାଇକି ଆଗେ ମୁଁ ନେଲ୍ ପଲିସ୍ ଲଗେଇଦେଲି। କେମିତି ଦେଖାଯାଉଛି, କମେଣ୍ଟ କରିକି କହିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଖାଲି ଆମେ କାହିଁକି ଏକା ଦେଖିବା, ଆପଣମାନେ ବି ଦେଖନ୍ତୁ। ଆମ ରୁମ୍ ପାଖରେ ଗୋଟେ ଷ୍ଟାଡ଼ିୟମ୍ ଅଛି। ଯେହେତୁ ଆଜି ରବିବାର, ସେଇଥିପାଇଁ ଆଜି ମ୍ୟାଚ୍ ଚାଲିଥିଲା। କ୍ରିକେଟ୍ ଖେଳିବା ପାଇଁ ଏଠୁ ଇଣ୍ଡିଆ ବାହାରୁ ସବୁ ପ୍ଲେୟାର ଆସିଥିଲେ। ଆମେ ତ ସ୍ୱାମୀ ସ୍ତ୍ରୀ ବିନା ଟିକେଟ୍ରେ ଯାଇକି ଦେଖି ଆସିଲୁ। ଆପଣମାନଙ୍କୁ ମ୍ୟାଚ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ରହି